ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଶୁଣୁଛନ୍ତି ରେବତୀ ଗଳ୍ପ, ଯାହାକୁ ଲେଖିଛନ୍ତି ଫକୀରମୋହନ ସେନାପତି। ଭାଗ 4। ଦେଖୁ ଦେଖୁ ସଞ୍ଜ ବେଳକୁ ଆଉ କିଛି ନାହିଁ। କ'ଣ କରିବେ? ବାସୁଦେବ କାଲିକା ପିଲା, ଆଉ 2ଟା ଭୁଆସୁଣୀ। ଗ୍ରାମରେ ବନଶେଠି ଧୋବା ଜଣାଶୁଣା ଲୋକ। ତା ଦେଇକିରେ 50 କି 60 ପରା କଲାଣି। କାଲି ହେଲେ ଯିବାକୁ ହେବ, ଆଜି ହେଲେ ଯିବାକୁ ହେବ। ଲୁଗାପଟା 2ଖଣ୍ଡ ମିଳିବାର ଭରସା ଅଛି। ଗାମୁଛାଟିଏ ଅଣ୍ଟାରେ ଭିଡ଼ି ଦେଇ, କୁରାଢ଼ୀଟିଏ କାନ୍ଧରେ ପକାଇ ହାଜର ହୋଇଗଲା। ଗ୍ରାମରେ କରଣ ସେହି ଘରକ। ଶାଶୁ ବୋହୂ ବାସୁଦେବ 3 ଜଣ ଧରାଧରି ହୋଇ କରି କର୍ମ ଚଳାଇଲେ। ସେ ସମୟରେ କଥାଗୁଡ଼ିକ ଲେଖିବାକୁ ଆଉ ହାତ ଚାଲୁନାହିଁ। ଶ୍ମଶାନରୁ ଫେରି ଆସିଲା ବେଳକୁ କୁଆଁତାରା ଉଇଁଲାଣି। ଘରେ ପଶିବା ମାତ୍ରକେ ରେବତୀ ମା ପୋଖରୀ ପାଣି ଗଲା। ଦେଖୁ ଦେଖୁ ଦିନ 2 ବେଳେ ଗ୍ରାମ ହାଟରେ କଥା ପଡ଼ିଗଲା। ରେବତୀ ମା ନାହିଁ। ଦିନ ଚାଲିଗଲା। କାହାରି ଲାଗି ଦିନ ବସି ରହେ ନାହିଁ। କାହାରି ପାଲିଙ୍କି ଉପରେ ପାଟଛତା, କାହାରି ବେଡ଼ି ଉପରେ କୁରାଢ଼ୀ। ଦିନ ଯାଉଛି ସମସ୍ତଙ୍କର, ଯିବ ସମସ୍ତଙ୍କର। ଦେଖୁ ଦେଖୁ 3 ମାସ କଟିଗଲାଣି। ଶ୍ୟାମବନ୍ଧୁ ଘରେ 2 ଗୋଟି ଗାଈ ଥିଲେ। ତହବିଲି ବାକି ଟଙ୍କା ସକାଶେ ଜମିଦାର ଘରେ ଲୋକେ ଆସି ବାନ୍ଧି ଘେନିନେଲେ। ଆମ୍ଭେମାନେ ଜାଣୁ, ଜମିଦାର ଘର ଟଙ୍କାକୁ ଶ୍ୟାମବନ୍ଧୁ ନିର୍ମାଲ୍ୟ ପରି ଜ୍ଞାନ କରେ। ଟଙ୍କାଟିଏ ଅସୁଲ ହେଲେ ଜମିଦାର କଚେରିରେ ପଉଠ ନ କରିବା ଯାଏ ତାହାର ନିଦ ନାହିଁ। ମାତ୍ର ତାହା ଉପରେ ଟଙ୍କା ଥାଉ ବା ନ ଥାଉ, ଗାଈ 2ଟି ବଡ଼ ଦୁଧିଆଳି, ଏକଥା ପୂର୍ବରୁ ଜମିଦାର ଜାଣିଥିଲା। ତାହା ଛଡ଼ା ଜମିଦାର ଚାଷ କରିବାକୁ ଯେ 3 ମାଣ ଜମି ଦେଇଥିଲେ, ତାହା ଛଡ଼େଇ ନେଲେଣି। ହଳିଆଟା ବା ଘରେ ଆଉ କାହିଁ ରଖିବେ? ଦୋଳପୂର୍ଣ୍ଣିମା ଦିନ ସେ ଛାଡ଼ିଗଲା। ବଳଦ 2ଟା 7.5 ଟଙ୍କାରେ ବିକି ଯାଇଥିଲା। 2 ଜଣଙ୍କ କ୍ରିୟାରେ ଖରଚ ଯା ହୋଇ ବଳିଥିଲା, ସେଇଟା କରି ମାସେ ଚଳିଲେ। ଆଜି ଢାଳଟେ, କାଲି ପିତୁଳାଟେ, ସଟାବଟା ବନ୍ଧାଚନ୍ଦାରେ ଆଉ ମାସେ ଗଲା। ବାସୁ 2 ଓଳି ବସାକୁ ଯାଏ। ବାସୁକୁ କିଛି ଟଙ୍କା ପଇସା ଦେଲେ ଆଈ ବା ନାତୁଣୀ କେହି ନିଅନ୍ତି ନାହିଁ। ବଳେ ବଳେ କିଛି ଦେଲେ ତାହା ଠଣାରେ ପଡ଼ିଥାଏ। ବାସୁ ଜାଣିପାରିଲା, ଆଉ କିଛି ଦିଏ ନାହିଁ। ବୁଢ଼ୀ ପାଖରୁ ଗୋଟିଏ 2ଟା ପଇସା ନେଇ ସଉଦା କିଣିଦିଏ। ସେହି 2 ପଇସାରେ ସଉଦା 8-10 ଦିନ ଚଳିଯାଏ। ଘରର ଚାଳ ଉଡ଼ିଗଲାଣି, ଛାଉଣି ଦରକାର। ବାସୁ 2 ଟଙ୍କାର ନଡ଼ା କିଣି ବାଡ଼ିରେ ଗଦେଇଛି। ଶରଣା ହେବାରୁ ଛପର ବନ୍ଧି ହୋଇପାରୁ ନାହିଁ। ବୁଢ଼ୀ ଏବେ ଆଉ ଦିନ ରାତି ବସି କାନ୍ଦେ ନାହିଁ। କେବଳ ସଞ୍ଜ ହେଲେ ବସି କାନ୍ଦେ। କାନ୍ଦି କାନ୍ଦି ତଳେ ପଡ଼ିଯାଏ। ସେହିଠାରେ ରାତି କଟେ। ରେବତୀ ଧକେଇ ଧକେଇ ପାଖରେ ପଡ଼ିଯାଏ। ବୁଢ଼ୀ ଆଖିକି ଏବେ ଭଲ ଦିଶୁନାହିଁ। ବାଇଆଣୀ ପରି ହୋଇଗଲାଣି। ଏବେ ସେ କାନ୍ଦିବାର ଊଣା କରି ରେବତୀକୁ ଗାଳି ଦେବାକୁ ଆରମ୍ଭ କରୁଛି। ତେବେ ଯେ ଦୁଃଖ, ଏତେ ଯେ ଦୁର୍ଦ୍ଦଶା, ସବୁରି ମୂଳ କାରଣ ରେବତୀ। ଏହା ସେ ମନ ମଧ୍ୟରେ ସ୍ଥିର ସିଦ୍ଧାନ୍ତ କରିସାରିଲାଣି। ରେବତୀ ପାଠ ପଢ଼ିବାରୁ ମଲା, ବୋହୂ ମଲା, ହଳିଆ ଛାଡ଼ିଗଲା, ବଳଦ ବିକି ହେଲା, ଜମିଦାର ଘର ଗାଈ ବାନ୍ଧି ନେଇଗଲେ। ରେବତୀ କୁଲକ୍ଷଣୀ, ସେ କାଙ୍ଗାଳି, ସେ ଲକ୍ଷ୍ମୀ ହୁଡ଼ି। ବୁଢ଼ୀ ଆଖିକୁ ଯେବେ ଦିଶୁନାହିଁ, ତାହାର କାରଣ ରେବତୀ ପାଠପଢ଼ା। ବୁଢ଼ୀ ଗାଳି ଦେବା ବେଳେ
ରେବତୀ ଆଖିରୁ ଦୁଇଧାର ଲୁହ ବୋହି ଆସିଯାଏ। ଡରରେ ବୁଢ଼ୀ ପାଖରେ ସେ ଛାଡ଼ି ହୋଇପାରେ ନାହିଁ। ବାଡ଼ି ଦୁଆରେ ନହେଲେ ଘର କୋଣରେ ମୁହଁ ଘୋଡ଼ାଇ କାଠିଟି ପରି ବସିଥାଏ।